ସାର୍ ଟିକେ ସାର୍ ଏଇଠୁ କିଏ କିଏ ଏଇଠି ରହିକି ଖାଲି ଦେଖିଦେ ସାର୍ ଏଇଠି ରହିକି ଖାଲି ହେଲେ ତୁ କିଏ ତଳୁ ଝିଅ ଭାଇ କଥା ହେବାର ସମସ୍ତେ ସିଏ ବାଡ଼େଇଲା କଣ ଭାଇ ସିଏ କହିବାକୁ ପଡିବ କୋଉ ଅଧିକାରରେ ସିଏ ବାଡ଼େଇଛି ପିଲା ଏନ୍ଆଇଜିରେ ବସୁ ସିଏ ବାଡ଼େଇବ କଣ ଭାଇ ବାଡ଼େଇବ କଣ ଭାଇ କଣ ସଚିବଙ୍କର ଚାକର ବୋଲି କଣ ବାଡ଼େଇ ଦିଅ ନା କଣ ଆମେ କଣ ଚାକର ନା କଣ ଦେଖା ନା ହବ ଦେଖା ନା ସାର୍ ହଁ ସାର୍ ସିଏ ବାଡ଼େଇଲା କଣ ଭାଇ ସିଏ ବାଡ଼େଇଲା କଣ ଭାଇ କୁହ ସାର୍ ସିଏ ବାଡ଼େଇଲା କଣ ଭାଇ ଆମେ ଗୋଟେ କଥା କହୁଛୁ ସାର୍ ସିଏ ବାଡ଼େଇବ କଣ ଆମେ ତ ପଳଉଛୁ ନା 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 ସିଏ ବାଡ଼େଇଲା କଣ ଭାଇ ଭାଇ ସେଇ ବାପାର ସମସ୍ତେ ଜଣା ବୁଝିଲ ବାପାର ସମସ୍ତେ ଜଣା ବୁଝିଲ ଭାଇ ତଳୁବା ଆଉ ନା ତାପରେ ଦେଖୁ ଉପରେ କହିବା ସମସ୍ତେ ଜଣା ନା ନା ଭାଇ ଆମ ଚାଲ ଗୋଟେ ପଚାର କାକର ଲାଗୁଛି ଏଇଟା କାକର ଲାଗୁଛି କଣ କାକର ଲାଗୁଛି ନା କଣ ଜଣ ଭାଇ ସମସ୍ତେ ଜଣ ବୁଝିଲ ବାଡ଼େଇ ଏଇଟା କହୁଛ ଠିଆ ହବାର କଣ ଏ ସମସ୍ତେ ଜଣ ଠିଆ ହବାର ବାଡ଼େଇ ଦିଅ ଏତେ ଚାଲ କଣ ଓଡ଼ିଆ ସ୍ୱାମୀ ମାନେ ଓଡ଼ିଆ ବାହା ଲାଗୁଛି ବୋଲି କହୁଛ ଓଡ଼ିଆ